ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ବିଜେଡ଼ିର ଯେଉଁ ଘର ଘର ବିଜେଡ଼ିର ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି, ପ୍ରତିଦିନ ନ୍ୟୁଜ୍ ପେପର ହେଉ ମିଡ଼ିଆରେ ହେଉ ପ୍ରତିଦିନ ଦେଖିବେ, ତାଙ୍କର ପ୍ରତି କନଷ୍ଟିଚୁଏନ୍ସିରେ ତିନି ଭାଗ ଚାରି ଭାଙ୍ଗ ହୋଇକି ଅଣ୍ଡ ପିଟାପିଟି ହେଉଛନ୍ତି। କଂଗ୍ରେସର ଘର ଘର ହାତ ଘର ଘର କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି, ସବୁ ଜିଲ୍ଲାରେ ଭଲ ରେସ୍ପଣ୍ଡ ହେଉଛି, ଏବଂ ଆମର ବି ଯେଉଁ ଆମ ଲାଷ୍ଟ ଡେଟ୍ କେତେ ତାରିଖ ଥିଲା, 15 ତାରିଖ ଯେଉଁ ଥିଲା ଅକ୍ଟୋବର 15, ସେଇଟା ବି ଏକ୍ସଟେନ୍ସନ୍ ହୋଇଛି। ସେଇଟା ନଭେମ୍ବର 2 ପର୍ଯ୍ୟନ୍ତ, ପର୍ଟିକୁଲାର ଡେଟ୍ଟା କହିନାହାନ୍ତି, କିନ୍ତୁ ନଭେମ୍ବର 2 ପର୍ଯ୍ୟନ୍ତ ସେଇଟା ଏକ୍ସଟେନ୍ସନ୍ ହୋଇଛି। ଆଉ ଯେତିକି ବାକି ରହିଯାଇଛି ସାରା ଓଡ଼ିଶାରେ, ସବୁ ଜିଲ୍ଲା ସଭାପତିମାନେ ନିଶ୍ଚିନ୍ତ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ସମାପ୍ତ ପରେ ବର୍ତ୍ତମାନ ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଜନସମର୍ଥନ ବୃଦ୍ଧି ପାଇଛି, ସେଇଟା ସାରା ଭାରତବାସୀ ଜାଣନ୍ତୁ। ତା'ର ଏକ୍ଜାମ୍ପଲ୍ ହେଲା କର୍ଣ୍ଣାଟକ ଇଲେକ୍ସନ୍। ଆଗକୁ ଏଇ ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ୍ ଅଛି, 5ଟାକ ଷ୍ଟେଟ୍ରେ କଂଗ୍ରେସ ଜିତିବ, ନିଶ୍ଚିନ୍ତ ଭାବେ କଂଗ୍ରେସ ସରକାର କରିବ 5ଟା ରାଜ୍ୟରେ। ସେସବୁ ସେ ମାନେ ବିଜେପି ଦଳ କ'ଣ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ 500 ଟଙ୍କାରେ ଗ୍ୟାସ୍ ଦେବ, 40 ଟଙ୍କାରେ ପେଟ୍ରୋଲ ଦେବ, 40 ଟଙ୍କାରେ ଡିଜେଲ ଦେବ, ଏମିତି କହିଥିଲା, ଲୋକଙ୍କୁ ଭକୁଆ ବନେଇକି ଭୋଟ ନେଇଥିଲା। କଂଗ୍ରେସ ତ ସବୁ ସ୍କିମ୍ କଂଗ୍ରେସ କରିଛି, ଯେତେ ସ୍କିମ୍ ଦେଖୁଛ ସବୁ କଂଗ୍ରେସ କରିଛି। ନିଶ୍ଚିନ୍ତ ଭାବେ ରହିବ। ଆଗକୁ ବହୁତ ଜଲ୍ଦି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଓଡ଼ିଶା ଗସ୍ତରେ ଆସିବେ। ସେମାନେ ଆସିଲା ପରେ ନିଶ୍ଚିନ୍ତ ଭାବରେ କଂଗ୍ରେସର ମହଲ ଚାରିଆଡ଼େ ଓଡ଼ିଶା ସାରା ବ୍ୟାପିବ।